ଆପଣଙ୍କ ସାମ୍ନାରେ ୟାମାହା R15 V4 ଡୁଆଲ ଟୋନ୍ କଲରରେ ଅଛି। ଆଉ ଆର କଲର ଅପସନ୍ କଥା ଯଦି କହିବା ଆପଣଙ୍କୁ ମିଳିଯାଉଛି ଏଥିରେ 4ଟା କଲର ଅପସନ୍। ଆଉ ଆର କ'ଣ ଅନରୋଡ଼ ପ୍ରାଇସ୍ ଆଉ କ'ଣ ସବୁ ଅପଡ଼େଟ୍ ରହିଛି ବର୍ତ୍ତମାନରେ ଚାଲନ୍ତୁ ଦେଖିବା। ପ୍ରଥମେ ଯଦି ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବା, ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ପ୍ରଥମେ ହ୍ୱାଇଟ୍ କଲର ଟ୍ରାନ୍ସଫରମେଣ୍ଟର ଆପଣଙ୍କୁ ଗୋଟେ ଫାଇବର ମିଳିଯାଉଛି। ଆଉ ଆପଣଙ୍କୁ ଏଠି ପୁରା ବ୍ଲୁ କଲରରେ ମିଳିଯାଉଛି R15ର ବ୍ୟାଜିଂ ସହ। ଆଉ ଆର ଆପଣଙ୍କୁ ହ୍ୱାଇଟ୍ କଲରରେ DRL ମିଳିଯାଉଛି। ହ୍ୱାଇଟ୍ କଲର ମଧ୍ୟ LED ହେଡ୍ଲ୍ୟାମ୍ପ ଆପଣଙ୍କୁ ମିଳିଯାଉଛି ଲୋ ବିମ୍ ହାଇ ବିମ୍ରେ। ଆଉ ମଡ଼ଗାର୍ଡ଼ କଥା ଯଦି କହିବା, ମଡ଼ଗାର୍ଡ଼ ଆପଣଙ୍କୁ ମିଳିଯାଉଛି ଗ୍ଲସି ହ୍ୱାଇଟ୍ କଲରରେ। ଆଉ ଫ୍ରଣ୍ଟରେ ଆପଣଙ୍କୁ ଗୋଲ୍ଡେନ୍ କଲରର UST ଫ୍ରକ୍ ମିଳିଯାଉଛି। ଆଉ ବ୍ରେକିଂ ସିଷ୍ଟମ୍ କଥା ଯଦି କହିବା, ଆପଣଙ୍କୁ ମିଳିଯାଉଛି ଡୁଆଲ ଚ୍ୟାନେଲ ABSରେ 282 mmର ଡିସ୍କ ବ୍ରେକ୍। ଭାଇବ୍ରେର ଆପଣଙ୍କୁ ମିଳିଯାଉଛି ବ୍ଲାକ୍ କଲରରେ କାଲିପର। ଆଉ ଅଲ୍ ବ୍ଲାକ୍ ଆଲୋଇରେ ଆପଣଙ୍କୁ ମିଳିଯାଉଛି। ଆଉ ଟାୟାର ସାଇଜ୍ କଥା ଯଦି କହିବା, ଆପଣଙ୍କୁ ମିଳିଯାଉଛି 80 100 R17 ଇଞ୍ଚର ଆପଣଙ୍କୁ MRF ଟାୟାରରେ ମିଳିଯାଉଛି। ଆଉ ରାଇଟ୍ ସାଇଡ଼ର ଭିୟୁ ଆପଣଙ୍କୁ ଏମିତି କିଛି ଦେଖାଯାଉଛି। R15ର ବ୍ୟାଜିଂ ସହ ପର୍ପଲ୍ କଲରରେ ଆପଣଙ୍କୁ ଗ୍ରାଫିକ୍ ମିଳିଯାଉଛି ୟାମାହାର ବ୍ୟାଜିଂ ସହ। ଆଉ ଇଣ୍ଡିକେଟର କଥା ଯଦି କହିବା, ଆପଣଙ୍କୁ ହାଲୋଜିନ୍ ଇଣ୍ଡିକେଟର ଆପଣଙ୍କୁ ଏଥିରେ ମିଳିଯାଉଛି। ପୁରା ଫୁଲି ଫାଇବରରେ ଆପଣଙ୍କୁ ମିଳିଯାଉଛି। ଏ ଜାଗା ଆପଣଙ୍କୁ ଗ୍ଲସି ବ୍ଲୁ କଲର ଟାଇପ୍ରେ ଆପଣଙ୍କୁ ମିଳିଯାଉଛି। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି 155 cc ଇଞ୍ଜିନ୍, 18 bhpର ପାୱାର, 14 Nmର ଟର୍କ ସହିତ ଆଭରେଜ ଆପଣଙ୍କୁ ଇଏ ମାଇଲେଜ 40ରୁ 45 ଦେଇଦେବ। ରିୟର ବ୍ରେକ୍ ଲିଭର ଆପଣଙ୍କୁ ଆଲୁମିନିୟମରେ ମିଳିଯାଉଛି। ଫୁଟରେଷ୍ଟ ମଧ୍ୟ ଆଲୁମିନିୟମରେ। ଆଉ ଚେଚିସ୍ ଆପଣଙ୍କୁ ଅଲ୍ ବ୍ଲାକରେ ମିଳିଯାଉଛି ଏମିତି କିଛି। ଆଉ ସାଇଲେନ୍ସର ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଆଉ ରିୟର ଭ୍ୟୁ କଥା ଯଦି ଦେଖିବା, ରିୟରରେ ଆପଣଙ୍କୁ ମିଳିଯାଉଛି ଟାୟାର ସାଇଜ୍ କଥା ଯଦି ଦେଖିବା, ଟାୟାର ସାଇଜ୍ ଆପଣଙ୍କୁ ମିଳିଯାଉଛି ରିୟର ଟାୟାର ଆପଣଙ୍କୁ ମିଳିଯାଉଛି 140/70 R17 ଇଞ୍ଚର ଟାୟାର ଆପଣଙ୍କୁ ମିଳିଯାଉଛି ଅଲ୍ ବ୍ଲାକ୍ ଆଲୋଇରେ। ଆଉ 220 mmର ଡିସ୍କ ବ୍ରେକ୍ ମିଳିଯାଉଛି ଡୁଆଲ ଚ୍ୟାନେଲ ABSରେ। ଆପଣଙ୍କୁ ରିୟରରେ ଟାୟାର ହକଡ଼ ଗୋଟେ ମିଳିଯାଉଛି ଫୁଲି ଫାଇବରରେ। ଆଉ ଇଣ୍ଡିକେଟର ଆପଣଙ୍କୁ ମିଳିଯାଉଛି ହାଲୋଜିନରେ। ଆଉ ଟେଲ୍ ଲ୍ୟାମ୍ପ ଆପଣଙ୍କୁ ରେଡ୍ କଲରରେ ମିଳିଯାଉଛି LEDରେ। ଲେଫ୍ଟ ସାଇଡ଼ର ଭ୍ୟୁ ପଛର ଏମିତି କିଛି ଆପଣଙ୍କୁ ମିଳିଯାଉଛି। VVA ବ୍ୟାଜିଂ ସହ ଆପଣଙ୍କୁ ଗ୍ରାଫିକ୍ ଏଠି ମିଳିଯାଉଛି ହ୍ୱାଇଟ୍ କଲର ଗ୍ଲସି ପ୍ୟାନେଲରେ। ଆପଣଙ୍କୁ ଏଠି ଶାଢ଼ୀ ଗାର୍ଡ଼ ମଧ୍ୟ ଅଛି। ଆଉ ସସ୍ପେନସନ୍ ଆପଣଙ୍କୁ ମିଳିଯାଉଛି ଆଡ଼ଜଷ୍ଟେବୁଲ୍ ସସ୍ପେନସନ୍ ବ୍ଲାକ୍ କଲରରେ। ଫୁଟରେଷ୍ଟ ଆପଣଙ୍କୁ ମିଳିଯାଉଛି ଆଲୁମିନିୟମରେ। ଗିୟର ଲିଭର ଆପଣଙ୍କୁ ମିଳିଯାଉଛି 6 ସ୍ପିଡ୍ ମାନୁଆଲ ଗିୟର ବକ୍ସ 1 ଡାଉନ୍ 5 ଅଫ୍ ସହିତ। ଲେଫ୍ଟ ସାଇଡ଼ର ଭ୍ୟୁ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଆପଣଙ୍କୁ R15ର ବ୍ୟାଜିଂ ସହ ଆପଣଙ୍କୁ ଏଠି ମିଳିଯାଉଛି ୟାମାହାର ବି ବ୍ୟାଜିଂ ସହିତ। ଆଉ ସିଟ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି ସ୍ପ୍ଲିଟ୍ ସିଟ୍ରେ। ସିଟ୍ ଖୋଲିବା ପାଇଁ ବି ଆପଣଙ୍କୁ ଏଠି ଗୋଟେ କି ପୋଜିସନ୍ ଆପଣଙ୍କୁ ଏଠି ମିଳିଯାଉଛି। ଆଉ ଟ୍ୟାଙ୍କ ଆପଣଙ୍କୁ ଡୁଆଲ ଟୋନ୍ରେ ମିଳିଯାଉଛି E20 ସପୋର୍ଟ ସହିତ। ଆଉ ଏଠି ୟାମାହାର ଲୋଗୋର ଆପଣଙ୍କୁ ବ୍ୟାଜିଂ ମିଳିଯାଉଛି। ଏଠି ୟାମାହା ମୋଟର ସାଇକେଲ କନେକ୍ଟର ବ୍ୟାଜିଂ ଅଛି। ଆଉ ହ୍ୟାଣ୍ଡେଲ ଭ୍ୟୁ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଲେଫ୍ଟ ସାଇଡ୍ ହ୍ୟାଣ୍ଡେଲରେ ଆପଣଙ୍କୁ ହେଡ୍ ଏବଂ ଡିପର ଆପଣଙ୍କୁ ବଟନ୍ ମିଳିଯାଉଛି, ଇଣ୍ଡିକେଟର ବଟନ୍, ହର୍ନ ବଟନ୍। ଆଉ ରାଇଟ୍ ସାଇଡ଼ରେ ଆପଣଙ୍କୁ ମିଳିଯାଉଛି ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ ସୁଇଚର ବଟନ୍। ଆଉ ଏଠି ହାଜାର୍ଡର ବଟନ୍ ମିଳିଯାଉଛି। ଆଉ ଏଠି ସେଲ୍ଫ ଷ୍ଟାର୍ଟ ସୁଇଚ୍ ମିଳିଯାଉଛି। ଆଉ ଡିସପ୍ଲେ କଥା ଯଦି କହିବା, ଡିଜିଟାଲ ଡିସପ୍ଲେରେ ମିଳିଯାଉଛି। ଏଠି ଆପଣଙ୍କୁ ମିଳିଯାଉଛି ସ୍ପିଡ ଆପଣଙ୍କୁ କେତେ ଅଛି ଆପଣ ଏଠି ଦେଖିପାରିବେ। ଆଉ ଏଠି କେତେ କିଲୋମିଟର ଦେଖିପାରିବେ। ଆଉ ଏଠି ଫ୍ୟୁଏଲ ଗେଜ୍ ମିଳିଯାଉଛି। ଆଉ ଉପରେ ଆପଣଙ୍କୁ ମିଳିଯାଉଛି ଗିଅର ଇଣ୍ଡିକେଟର ପୋଜିସନ୍। ଆଉ ଏଠି RPM ମିଟର, ଏଠି ଟାଇମ୍ ମିଳିଯାଉଛି। ଉପରେ ଦେଖିପାରିବେ ABSର ଲାଇଟ୍ ଆପଣଙ୍କୁ ମିଳିଯାଉଛି। ଏଠି ୟାମାହାର ଆପଣ ଲୋଗୋର ବ୍ୟାଜିଂ ମିଳିଯାଉଛି। ଏଠି ହାଇ ବିମ୍ର ଇଣ୍ଡିକେଟର ମିଳିଯାଉଛି। ଏଠି ନ୍ୟୁଟ୍ରାଲର ଇଣ୍ଡିକେଟର ଏବଂ ଏଠି ତଳେ ଇଞ୍ଜିନ୍ର ଚେକ୍ ଇଞ୍ଜିନ୍ ଲାଇଟ୍ ମିଳିଯାଉଛି। ଲେଫ୍ଟ ସାଇଡ଼ରେ ବି କଲ୍ SMS ଆଲର୍ଟ ସହିତ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି କଲ୍ SMS ଆଲର୍ଟ ସହିତ ମିଳିଯାଉଛି। ଏଥିରେ କୌଣସି ଟର୍ନ ବାଇ ଟର୍ନ ନାଭିଗେସନ୍ ନାହିଁ। ଆଉ ଥରେ ଡିସପ୍ଲେର ଆନିମେସନ୍ ଦେଖିଦିଅନ୍ତୁ। ଲେଫ୍ଟରେ ଆପଣ ଦେଖିପାରୁଥିବେ ବ୍ଲୁଟୁଥ୍ କନେକ୍ଟିଭିଟି ଟର୍ନ ବାଇ ଟର୍ନ ନାଭିଗେସନ୍ କଲ୍ SMSର ଆପଣଙ୍କୁ ଏଠି ମିଳିଯାଉଛି ଲୋଗୋ। ଆଉ କି ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଆଉ ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଜଟଣୀ
ଜଟଣୀ ଆମର ନିୟର କିଷ୍ଟ କଲେଜଠୁ 100 ମିଟର ଡିଷ୍ଟାନ୍ସରେ ଆମର ଅଛି ଲୋକେସନ୍। ଆପଣ ଯଦି ଜଟଣୀ ଗେଟ୍ ପଟକୁ ଆସୁଛନ୍ତି କିଷ୍ଟ କଲେଜଠୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ 100 ମିଟରରେ ପଡ଼ିଯିବ ସୋରୁମ୍। ଆଉ ଯଦି ଆପଣ ହରିଭାଇନା ପଟୁ ଛକ ପଟୁ ଆସୁଛନ୍ତି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ। ଆଉ ଆର ଫାଇନାନ୍ସ ଡିଟେଲ୍ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ନମ୍ବର ଦେଇଦେଉଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି ଜାଣିପାରିବେ। ଆଉ ଲୋକେସନ୍ ମଧ୍ୟ ଆସିକି ଡାଇରେକ୍ଟ ପହଞ୍ଚିପାରିବେ। ଆଉ ଆର ଅନ୍ ରୋଡ଼ ପ୍ରାଇସ୍ ଅଛି ଜଟଣୀରେ 2,03,000 ୱିଥ୍ ଅଫର୍ ସହ ଆପଣଙ୍କୁ ଏ ଗାଡ଼ିରେ 4,000ର ଫ୍ଲାଟ୍ ଡିସ୍କାଉଣ୍ଟ ଆପଣଙ୍କୁ ମିଳିଯିବ R15 V4ରେ। ଆଉ ଆର ଲୁକ୍ ତ ଆପଣ ଏମିତି କିଛି ଦେଖିଲେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ବି ଆପଣଙ୍କ ଭଳିଆ ଏମିତି ଭିଡ଼ିଓଟି ଦେଖିପାରିବେ।